ଓଡ଼ିଶା ଇତିହାସ ଓ ଜନଶ୍ରୁତିରେ ବୀର ସୁରେନ୍ଦ୍ର ସାଏଙ୍କ ଅମ୍ଳାନ ସ୍ମୃତି ଆଜି ବି ଉଜ୍ଜୀବିତ। ସେହି ଅମ୍ଳାନ ସ୍ମୃତିର ଏକ ପର୍ବ ବହନ କରିଛି ଆଉ ଜଣେ ବୀରଙ୍କ କାହାଣୀ, ଯେଉଁ ବୀରଙ୍କୁ ତା କୋଳରେ ଜନ୍ମ ଦେଇ ଓଡ଼ିଶା ଆଜି ଗର୍ବ କରୁଛି। ଇତିହାସରେ ସେମିତି ସ୍ୱତନ୍ତ୍ର ସ୍ଥାନ ପାଇନଥିବା ଏହି ବୀର ପୁତ୍ର ଜଣକ ହେଲେ ସୁରେନ୍ଦ୍ର ସାଏଙ୍କ ନିଜ ରକ୍ତର ଭାଇ ଛବିଳ ସାଏ। ଅମୃତ ସନ୍ଦେଶର ଆଜିର ଏହି ପର୍ବରେ କଥାରେ କଥାରେ ପୁଣି ଛବିରେ ଛବିରେ ବୀର ଛବିଳ ସାଏ। ଅଠରଶହ ସତାବନ ମସିହାର କଥା, ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ବ୍ରିଟିଶ ବିରୁଦ୍ଧରେ ବିଦ୍ରୋହର ପହ୍ନି ଝାସ ଦିଅନ୍ତି ଅନେକ ଦେଶପ୍ରେମୀ, ସୁରେନ୍ଦ୍ରଙ୍କର ଅନେକ ଅନୁଗାମୀ। ଘମାଘୋଟ ବିଦ୍ରୋହ ଚାଲିଥାଏ। ଅନ୍ୟପଟେ କଥା ପହଞ୍ଚେ ଇଂରେଜଙ୍କ ପାଖରେ। ବିଦ୍ରୋହ ଦମନ ପାଇଁ ବ୍ରିଟିଶ ସେନା ଝପଟି ଆସନ୍ତି ସମ୍ବଲପୁର। ସେନାରେ ଥାନ୍ତି ଇଜି ଉଡ୍ ଓ ତାଙ୍କର 75 ଜଣିଆ ଅଶ୍ୱବାହିନୀ, 40 ନମ୍ବର ମାଡ୍ରାସ ପଦାତିକ ବାହିନୀର 150 ଜଣ ସୈନ୍ୟ, ରାମଗଡ଼ ବାଟାଲିୟନର 50 ଜଣ ସିପାହୀ, 40ତମ ପଦାତିକ ବାହିନୀର ଡବ୍ଲ୍ୟୁ କ୍ରିସାଲ ଏବଂ କ୍ୟାପ୍ଟେନ୍ ଲିଙ୍କ ପରି ବିଚକ୍ଷଣ ପୁଣି କୁଟିଳ ସେନାଧିକାରୀମାନେ। ଛବିଳ ସାଏ ସୁରେନ୍ଦ୍ର ସାଏନେ ତାଙ୍କର ଘୋଡ଼ା, ତାଙ୍କର ସୈନ୍ୟ ସମୁଦ୍ରକେ ତାଙ୍କର ଖଣ୍ଡା ତରୁଆଲ ରଖିକରି ସବୁ ଇନେ ସେ ପ୍ରାକ୍ଟିସ୍ କରିକରି କାହିଁ ଯୁଦ୍ଧ କରିକି ଯାଉଥିଲେ, ସେ କାହିଁ କୁଦ ପାଲି ଜାଣିବି। ଏ ଆମଝରଣର ଡେବରି ଆଡ଼େ ଗୋଟେ ତାଙ୍କର ସୈନ୍ୟ ତାଙ୍କର ଖଣ୍ଡା ତରୁଆଲ ଗୋଟେ ରଖିଛନ୍ତି ସେନେ, ସେନେ କେନେ କେନେ ଚୌଥରାଡ଼େ ଗୋଟେ ତିଆରି ହେଇଛି ସେନେ। ସେଟା ଯେତେବେଳେ ମୁଇଁ ଜଙ୍ଗଲଥି କାମ କରୁଥିଲି ଏଜେଣ୍ଟ କାମ, ମୋର କୁଲିମାନଙ୍କୁ କହିଲି ଅଡ଼ବ ଏଇଟା ଦେଖମା କାଁ ଅଛେ ବୋଲି, ସେମାନେ ଡରିଲେ ନାଇଁ ବାବା ଆମେ ଦେଖୁ ବୋଇଲେ, ଆଉ ସେନେ ବି ସେ ଖଣ୍ଡା ତରୁଆଲ ବି ସେନେ ବି ରଖା ହେଇଛି ବି ସେନେ। ସେନେ ବାବା ଆମର ରହୁଥିଲେ, ସେନେ ବି ଆଗ ଆମେ ଆମର ଗାଁ ଲୋକ ଆସିକି ପୂଜାପାଠ ବି କରୁଥିଲେ ଗୁରୁଦ୍ୱାର ବଢ଼ିକରି, ସେ ଗୁରୁଦ୍ୱାର ସେଟା ସେନେ ସବୁ ସେନେ ବଡ଼ ଗୋଷ୍ଠୀ ଅଛେ, ସେନେ ବେଦୀ ଅଛେ, ସେଆଡ଼େ ବି ସେନେ ଉପରେ ବି ପାନ୍ ଅଛେ ସେନେ। ସେନେ ଆମ ଗାଁ ବାଲେ ଆସିକରି ଆମେ ମାନେ ସେନେ ପୂଜାପାଠ କରିକରି ସେନେ ଏକଦମ ନାମ ଧରିକରି ସେନେ ଖିଚଡ଼ି ରାନ୍ଧିକରି ଭୋଗ ଲଗେଇକରି ଖାନାପିନା ଖାଇକରି ବେଲବୁଡ଼ାଣକେ ଘରକେ ଉଠିକି ଯାଉଁ। ଏହି ସମୟରେ ସମ୍ବଲପୁରର ଅନତି ଦୂର କୁଦୁପାଲି ଗ୍ରାମ ପାଖ ଘଞ୍ଚ ପାହାଡ଼ ଖୋଲରେ ବିଶ୍ରାମ ନେଉଥାନ୍ତି ଆମ ସୈନ୍ୟମାନେ। ପ୍ରହରାରତ ଜଣେ ଚର ଆସି ଖବର ଦିଏ ଯେ ବ୍ରିଟିଶ ବାହିନୀ ମାଡ଼ି ଆସୁଛନ୍ତି, ସଜାଗ ହୋଇଯାଆନ୍ତି ବିଦ୍ରୋହୀ। ସେତେବେଳକୁ କିନ୍ତୁ ବ୍ରିଟିଶ ସୈନ୍ୟମାନେ ସେମାନଙ୍କ ରଣନୀତି ପ୍ରସ୍ତୁତ କରିସାରିଥାନ୍ତି, ଆଉ ସେମାନଙ୍କ ଚକ୍ର ବିହରେ ଫସିଯାଆନ୍ତି ସୁରେନ୍ଦ୍ର ସାଏଙ୍କ ସେନା। ଉଡ୍ଙ୍କ ଅଶ୍ୱାରୋହୀ ସୈନ୍ୟଙ୍କ ସଣ୍ଢୁଆସୀ ଆକ୍ରମଣରେ ସୁରେନ୍ଦ୍ର ସେନାର ଜଣକ ପରେ ଜଣେ ଶହୀଦ ହୁଅନ୍ତି, ଭାରି ପଡ଼ିଯାଆନ୍ତି ବ୍ରିଟିଶ ସୈନ୍ୟ। ସାଥୀମାନଙ୍କର ମୃତ୍ୟୁ ଦେଖି ଛତ୍ରଭଙ୍ଗ ଦିଅନ୍ତି ଆମ ସୈନ୍ୟମାନେ। ଐତିହାସିକ ଜାଗା ସେଇ ଆମର ସୁରେନ୍ଦ୍ର ସାଏ ଛବିଳ ସାଏ ଇତାଙ୍କର ପ୍ରତିମୂର୍ତ୍ତି ଦେଲେ ଲୋକ ବାହାରୁ ଆସିକରି ଜାଣିପାରତେ ଯେ ନାଇଁ ପ୍ରକୃତିରେ ସେ ଜାଗାତି ସେମାନଙ୍କର କିଛି ଥିଲା ଅବଦାନ ଥିଲା ବୋଲି ସେମାନେ ଆଜିକା ସେ ଜାଗାତି ପୂଜା ପାଉଛନ୍ ବୋଲିକିରି କହିଥିଲୁ। ଛବିଳ ସାଏ ସୁରେନ୍ଦ୍ର ସାଏ ଇ ଜାଗାତି ଆସିକରି ତାଙ୍କର ସୈନ୍ୟ ସାମନ୍ତ ରଖିକରି ଏ ଜାଗାତି ରହୁଥିଲେ, ଯେନ୍ଥିର୍ ଲାଗି ରହୁଥିଲେ ହେନ୍ତି ତ ବହୁତ ପର୍ବତ ଅଛେ, ବହୁତ ପର୍ବତୀ ବି ରହିପାରିଥିତି। ତାର ଗୋଟେ କାରଣ ଅଛେ, ସେ କାରଣଟା ହଉଛେ ଇଟା ପର୍ବତ ଅଛେ ଆମର ଏଇଟା ଖଞ୍ଚୁଆ ପର୍ବତ, ଶତ୍ରୁ ସାଙ୍ଗେ ସାଙ୍ଗେ ଆକ୍ରମଣ କରି ନାଇଁପାରେ, ସେଥିର୍ଲାଗି ବୋଲିକି ସେଫ୍ଟି ରହେବାର୍ ଲାଗି ବୋଲି ସୈନ୍ୟ ସାମନ୍ତମାନଙ୍କୁ ରଖବାର୍ ଲାଗି ବୋଲିକରି ଆମର ଗଡ଼ପାଟି ପର୍ବତକେ ସେମାନେ ବାଛିଥିଲେ, ଆଇଠାନେ ରଖୁଥିଲେ, ଏଠାନୁ ବାହାରିକରି ଯେନ୍ ଜାଗାକେ ଯୁଦ୍ଧ କରି ଯିବାର କଥା ଯାଉଥିଲେ। ବ୍ରିଟିଶ ସୈନ୍ୟଙ୍କ ସାମ୍ନାରେ ପଡ଼ିଯାଆନ୍ତି ସୁରେନ୍ଦ୍ରଙ୍କ ପଞ୍ଚମ ଭ୍ରାତା। ଏକ ଗୁଳି ଆସି ତାଙ୍କ ବାହୁ ଭେଦ କରେ, ତଥାପି ବୀର ଛବିଳ ଶକ୍ତି ସଞ୍ଚୟ କରି ଛତ୍ରଭଙ୍ଗର ପନ୍ଥା ଅବଲମ୍ବନ କରନ୍ତି। ଧାବମାନ ଘୋଡ଼ାଙ୍କୁ ଅନୁସରଣ କରି ଧାଉଁଥାନ୍ତି ଛବିଳ। ଠିକ୍ ଏହି ସମୟରେ ପିଠିପଟେ ଆଉ ଏକ ଗୁଳି ବାଜେ ଏବଂ ସେହିଠାରେ ଟଳି ପଡ଼ନ୍ତି ଛବିଳ ସାଏ। ଏହିଭଳି ଏକ ଭୟଙ୍କର ଯୁଦ୍ଧରେ 53 ଜଣ ବିଦ୍ରୋହୀଙ୍କର ବୀରଗତି ପ୍ରାପ୍ତ ହୁଏ। ସେ ଭିତରେ ଥାନ୍ତି ଓଡ଼ିଶାର ଆଉ ଜଣେ ଯୋଦ୍ଧା ବୀର ଛବିଳ ସାଏ। ଛବିଳ ସାଏ ଆମର ଗାଁ ସହିତ ଆମର ଐତିହାସିକ ଗାଁ କୁଦୁପାଲି ବୋଲି କହେସନ୍, ତାହାକେ ସେ କହେବାର ତାର ତାତ୍ପର୍ଯ୍ୟ ବି ଅଛେ। ଯେହେତୁ ଆମ କୁଦୁପାଲି ଗୋଟେ ପାହାଡ଼ ଅଛେ ଆପଣଙ୍କ, ସେ ଶହୀଦ ବିହାର ପାହାଡ଼ ବୋଲିକି ସେଟାକେ ଆମେ କୁଦୁପାଲି ନାଁ ଦେଇଛୁଁ, ଆଉ ସେଇଟା ଗୋଟେ ତାଙ୍କର ଆଡ଼୍ଡା ଥିଲା
सुरेन्द्र साईंकर इनु जाकि आपंकर सिंगुड़ा घाटी जाऊले से बहुत थिला से नेटवर्क चलूला जेहेतु तर युद्ध तो चलते से ब्रिटिश मान संगे बोले से अनुसार ये भाई भी इन थे बोले इन क्या कर हरड़ जोर आपणकर जेनटा अच्छे धनुपाली आगे जेन गोटे हरड़ जोर अच्छे हरड़ जो पार होकरी मैंने मानेसर आठ किंदरी सैन्य आईसन सैन्य आसिक कुदोपाली गाँ सामन जेन आम मालती नदीटा जेन जाऊे से मालती नदी खणी खणी में ये युद्ध कर बहुत बड़ आम बुरेटे थीपर एच तो से आमबुरे नाम निशम भी नाइन से जहाँ भी होनु है सेनु युद्ध थी तेपन लोक मरामरी होटा कि ऐतिहासिक हिसाब से चलीजे भी आईतार विशेषत्व बहन कर गाँ का बोले जेहेतु छबिल साएर मृत्यु ही नहीं इबे भी अनेक समय संबलपुरी गायन शैली हुम बौली देखा पुणी शुणा को मिली थाए सही पंक्तिटी भली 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 छबिल साए को बाजिला गुली कुदोपाली मझा खुली